हाय सांग माने जय जगन्नाथ। आ सांग माने सी भाड़ी दीटारे देखंतु ता भीतर देसी अछंती किछि अंडा पई अंडा पर्पस पई देसी किछि रखी से खाइबा पई अंडा आ भीतर गोटे ब्लैक फाइटर पेंठी अछि फीमेल ताको छाड़ते जे ताको छाड़ला बेलू मैंने कामुड़ा कामुड़ी कर छाड़ूनी आपको एक्स कलर पाउसिया कलर फीमेल अच्छे भीतर यहाँ तो फांका अच्छी कहीं ना तो देसी अच्छा किसी चलुनी न देखे दे था लाइट सब बंद अच्छे ये सब मोर ब्रीडर देखंतु ओम फार्मिंग ओडिशार एमानकर चिक्स अवेलेबल अच्छे एबे मो पाखरे 10टा खंड छुआ अच्छा 10 पीस प्योर ब्लैक स्किन ब्लैक फाइटर से माने 2 मासर हेबे 2 मासर चिक्स मो पाखरे अच्छा जो भाई माने इच्छुक नवापाई मत कॉल करें या मेसेज करें आउ ये दिन 2 दिन भितर आ छुआ बाहर अच्छी मेसीन ने बसी अंडा बाहर अच्छी चिक्स चलते देखा चलन देखा मेसीन अंडा बसी सांग मैंने देखु अंडा बसी ता भर गोटे 2टा 3टा खंड टिके टिके फुटिले आज तंकर हूँ 19 दिन 19 डेज रे 2टा 3टा फुटिले फुटवा स्टार्ट हो गले 21 दिन भितर सब छुआ बाहरी जाइए प्राय मो पुओ मोटू पतलू स्टिकर लगे दे चलते सांग मैंने आपको चिक्स देखा जो चिक्स विषय कहते 2 मासर देख सांग मैंने जो कहते 2 मासर चिक्स ये हूँ मोर दाना
ଦେଖନ୍ତୁ ଆଦିରେ ଅଛି ବାଜରା, ଆ ଭିତରେ ଅଛି ବାଜରା ଆଉ ଦାନା ମିକ୍ସ ହେଇଛି ଜାଫାର। ଆଦିରେ ଜାଫାର ଅଛି ପ୍ରିମିୟମ୍ କ୍ୱାଲିଟି, ଭଲ କ୍ୱାଲିଟିର। ଆଉ ଆଦିରେ ସବୁ ମିକ୍ସ ହେଇକି ଅଛି। ଏଥିରେ ଚୋକଡ଼, ଧାନ, ଚାଉଳ, ବାଜରା, ମକା ଗୁଣ୍ଡ ଆଉ ଜବାରି ଏସବୁ ମିଶିକି ଅଛି, ମିକ୍ସ କରିଦେଇଛି। ତା ଦେହରେ ଚାଉଳ ଧାନ ଥୁଆ ହେଇଛି। ଦେଖନ୍ତୁ ଛୁଆ ଚିକ୍ସ ମାନେ 2 ମାସ ପାଖାପାଖି ହେଇଗଲେଣି। ଭଲ କ୍ୱାଲିଟିର ଅଛନ୍ତି। ଗୋଟେ ଅଛି ବ୍ରାଉନ୍ କଲର୍ର ଅଛି, ଗୋଲ୍ଡେନ୍ କଲର୍ର ଯେଉଁଟା ଏବେ ମାର୍କେଟରେ ବହୁତ ଖୋଜୁଛନ୍ତି। ଆଉ ଧଳା ଅଛି 4 ପିସ୍, ବ୍ଲାକ୍ କଲର୍ ଗୋଟେ ପିସ୍, 6 ପିସ୍ ଅଛନ୍ତି। ଆଉ ଗୋଟେ ପିସ୍ ଥିଲା, ତାର ଟିକେ ଦେହ ଖରାପ ଅଛି, ମୁଁ ତାକୁ ଅଲଗା କରିଦେଇଛି। ତାର ଟିକେ ସେ ଧଳା ଝାଡ଼ା କରୁଥିଲା, ମୁଁ ସେଥିପାଇଁ ତାକୁ ଟିକେ ଅଲଗା କରିଦେଇଛି। ଆଉ ଏମାନେ ଭଲ ଅଛନ୍ତି, ଟପ୍ କ୍ୱାଲିଟିର ଅଛି। ଆପଣମାନେ ତେଲ ବି ଦେଖିପାରିବେ, ତାର ତେଲ କ୍ୱାଲିଟି ଗୋଟେ ଆଣୁଛି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ତେଲ ବି ବଢ଼ିଆ ଆସିବ, ଟେମ୍ପର ତେଲ, କାଠି ଲାଙ୍ଗୁଡ଼, କାଉଣ୍ଟ ଲାଙ୍ଗୁଡ଼ ଆସିବ। ଯେଉଁ ଭାଇମାନେ ଇଚ୍ଛୁକ ନେବା ପାଇଁ ମୋତେ କଲ୍ କରିପାରନ୍ତି। ଆ ଭିତରେ 4ଟା ଛୁଆ ଅଛନ୍ତି। ତା ଭିତରେ ବ୍ଲାକ୍ ଫାଇଟର ଅଛନ୍ତି 2ଟା, ଗୋଟେ ଅସିଲିର ଆଉ ଗୋଟେ ମିକ୍ସ ଅଛି। ଏଥିରେ 4ଟା ଅଛନ୍ତି। ସେ ପ୍ରାୟ 2.5 ମାସ 3 ମାସର ହେଇଗଲେଣି। ଗୋଟେ ତ ସେ ହ୍ୱାଇଟ୍ଟା ପେରୁ କ୍ରସ୍ ଅଛି, ହେଲେ ତା ଗୋଡ଼ ଆଙ୍ଗୁଳି ଗୁରା ବଙ୍କା, ସେଥିପାଇଁ ତାକୁ ଅଲଗା ରଖିଦେଇଛି। ସେ ଅଛି ତାଙ୍କ ସାଙ୍ଗରେ। ଏ ଯେଉଁ ଆଗରେ ଅଛି ଏଇଟା ଟିକେ ଦେଶୀ ମିକ୍ସ ଅଛି, ସାୟଦ ମିକ୍ସ ଟାଇପ୍ର ଅଛି। ନହେଲେ ବାକି 2ଟି ବ୍ଲାକ୍ ଫାଇଟର, ଗୋଟେ ଅସିଲି ଅଛି। ଏଇଟା ମିକ୍ସ ଅଛି, ବ୍ଲାକ୍ ଫାଇଟର ସହ ଦେଶୀ କ୍ରସ୍ ହେଇଛି, ମିକ୍ସ ଅଛି। ସେମାନେ ମୂଷା ପ୍ରବଳ ଟେନସନ୍ ଦେଉଛନ୍ତି ରାତିରେ ଦାନା ଦେଲା ବେଳକୁ ମୂଷାମାନେ ଏସବୁ ଦେଖ, ଏସବୁ ଢଳେଇ ପଡ଼ିଥିଲା ସାଙ୍ଗମାନେ, ଏ ଢଳେଇକି ଫୁଟେଇ ତା ତଳେ ଗାତ କରି ଧାନ ଚାଉଳ ପୁରେଇଥିଲା। କାଲି ମୁଁ ଦେଖିଲା ବେଳୁ ଗୋଟେ ଛୋଟିଆ ଗାତ ହେଇଥିଲା, ତାକୁ ବାଡ଼େଇ ଭାଙ୍ଗିଲା ବେଳକୁ ଏତେ ବଡ଼ ଗାତ ବାହାରିଲା। ଗୋଟେ ତାକୁ ଦୁର୍ମୁଷ କରି ପାଣି ଢାଳି ଦେଇଛି। ଦେଖିବା ତାପରେ କ'ଣ କରିବା। ଏଠି ବି ସାୟଦ ମୂଷା କାଳିଛି, ମୂଷା ଏଠି ବି ମାଟି କାତାଡ଼ିଛି। ବର୍ଷା ଦିନେ ମୂଷାମାନେ ପଶି ଯାଉଛନ୍ତି, କ'ଣ କରିବା। ଇଏ ବ୍ଲାକ୍ ଫାଇଟର ମେଲ୍ ଗୋଟେ, ଫିମେଲ୍ 2ଟା ଅଛନ୍ତି। ସାଙ୍ଗମାନେ ଦେଖିଥିବେ ମୋ ଆଗ ଭିଡ଼ିଓରେ ବି। ବଡ଼ ହେଇଗଲାଣି। ମେଲ୍ଟାର ହାଇଟ୍ ଏତେ ହେବନି, ଫିମେଲ୍ଟାର ହାଇଟ୍ ଅଧିକା ହେବ। ମେଲ୍ ଠାରୁ ଫିମେଲ୍ର ହାଇଟ୍ ଅଧିକା ଆସିବ। ଭଲ କ୍ୱାଲିଟିର ଫିମେଲ୍ଟା ଅଛି। ଏପର୍ଯ୍ୟନ୍ତ ଅଣ୍ଡା ଭର୍ଜିନ୍ ଅଛି। ପ୍ରାୟ 5-6 ମାସ ହେଇଗଲାଣି। ଆଉ 1-2 ମାସ ଭିତରେ ସେ ଅଣ୍ଡା ଦେଇଦେବ। ଦେଖନ୍ତୁ 4 ପିସ୍ ଅଛି। ତା ଭିତରୁ 3ଟା ଅସିଲ, ଗୋଟେ ବ୍ଲାକ୍ ଫାଇଟର ଅଛି। 3ଟା ମେଲ୍ ଅଛନ୍ତି, ଗୋଟେ ଫିମେଲ୍। ଇଏ ସେଇ ପ୍ରାୟ 6 ମାସ ଖଣ୍ଡ ଭିତର ହେବ, 5-6 ମାସର। ଏଇଟା ବ୍ଲାକ୍ ଫାଇଟରଟେ, ଏଇଟା ଅସିଲି ଅଛି, ଏଟା ଅସିଲି ଫିମେଲ୍ ଅଛି, ଆଉ ଗୋଟେ ତଳେ ଅସିଲି ଅଛି।